ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। ଶୁଖିଯିବ ରାଜ୍ୟର ଜୀବନରେଖା ମହାନଦୀ। ହୀରାକୁଦ ଜଳଭଣ୍ଡାର ଜଳସ୍ତର ହ୍ରାସ ନେଇ ଛନକା। ଏ ହେଉଛି ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା କଲମା ବ୍ୟାରେଜ। 66 ଗେଟ୍ରୁ 65 ଗେଟ୍ ବନ୍ଦ କରିସାରିଥିବା ବେଳେ ମାତ୍ର ଗୋଟିଏ ଗେଟ୍ରେ ତଳମୁଣ୍ଡକୁ ଅଳ୍ପ ପାଣି ଆସୁଛି। ଫଳରେ କଲମା ବ୍ୟାରେଜର ଉପରମୁଣ୍ଡରେ ଛତିଶଗଡ଼ ପଟେ ପାଣି ଲହଡ଼ି ମାରୁଥିବା ବେଳେ ତଳମୁଣ୍ଡରେ ଓଡ଼ିଶା ପଟେ ଶୁଖିଲା। ଖରାଦିନ ଆରମ୍ଭରୁ ହିଁ ଓଡ଼ିଶାରେ ମହାନଦୀ ଶୁଖିବାରେ ଲାଗିଲାଣି, ଯାହାକୁ ବିଧାନସଭାରେ ସ୍ୱୀକାର କରିଛନ୍ତି ଜଳ ସମ୍ପଦ ମନ୍ତ୍ରୀ। ଛତିଶଗଡ଼ରୁ ପାଣି ଛାଡ଼ୁନଥିବାରୁ ଗତବର୍ଷଠାରୁ ହୀରାକୁଦ ଜଳଭଣ୍ଡାରରେ 6 ଫୁଟ ପାଣି କମିଗଲାଣି। ଏଭଳି ସ୍ଥିତିରେ ପୁଣି 2016 ଭଳି ଜଳ ସଙ୍କଟ ସୃଷ୍ଟି ହେବାକୁ ଯାଉଛି। ମହାନଦୀଟା ହେଲା ଓଡ଼ିଶାର ଜୀବନରେଖା। ମହାନଦୀକୁ ନେଇକି ରାଜନୀତି କରାନ ଯାଉ, ଛତିଶଗଡ଼ ତାର ନିଜର ସ୍ୱାର୍ଥ ପାଇଁ କରୁଛି, ଓଡ଼ିଶା ସରକାର ତାର ନିଜର ସ୍ୱାର୍ଥ ଚିନ୍ତା କରିବା କଥା, କିନ୍ତୁ ଓଡ଼ିଶା ସରକାର ମହାନଦୀକୁ ନେଇକି ରାଜନୀତି କରୁଛି, ଏଟା ତାର ଗୋଟେ ଅପାରଗତା। ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଆଜ୍ଞା, ଆମକୁ ଲାଗ୍ଲା ଯେ ଆମେ ଆମର ଯାହା ବି ମୌଳିକ ଅଧିକାର ଅଛେ, ଅସୁବିଧା ଅଛେ, ଏଇଟା ସମାଧାନ ହେଇଯିବା ବୋଲି। ମାନେ ଯେନ୍ ପରିସ୍ଥିତିରେ ଥିଲା ଏବେ ବି ସେଇ ପରିସ୍ଥିତିରେ ଅଛେ। ପାଣି ଦେଖୁଛୁ ଆଜ୍ଞା, ପାଣି ଆମର ନିକେ ବ୍ୟବସ୍ଥା ହେଇ ନା ପାର୍ବାର୍, ମାନେ ମରୁଡ଼ି ପ୍ରବଣ ଜାଗାଏ, ଆଉ ଆଙ୍କୁ ଦରକାର ଜଳସେଚନଟା ଆମର ଏଠାରେ ମୁଖ୍ୟ, ମାନେ ସରକାର ତାର ଉପରେ ନିଜର ମାନେ ଫୋକସ୍ଟା ସେ ତାର ଉପରେ ହିଁ ରହିବାର କଥା, ଜଳସେଚନ ଉପରେ। ତ ସେ ଜିନିଷଟା ହେଇ ନାଇଁ ପାର୍ବାର୍। ଆମର ଯେନ୍ ହୀରାକୁଦ ରିଜର୍ଭର ଉପରେ ପୁରା ଏତ୍କି ବେସ୍ କରି କରି ଏ ସବୁ କମ୍ପାନୀ ଖୋଲି ଦେଇଛନ୍, ସେମାନେ ସେଠୁ ପାଣି ଟାଣି ନେବେ, ଚାଷର ଲାଗି କର୍ମୁ ବୋଲିକରି କହିଥିଲେ, ସେଟା ଚାଷୀକି ଆଉ ପାଣି ମିଲ୍ବା ବଗେର ନାଇଁ ଲାଗ୍ବାର୍। ଗତବର୍ଷ 1 ମାର୍ଚ୍ଚରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 624.45 ଫୁଟ ରହିଥିବା ବେଳେ ଚଳିତ ବର୍ଷ 1 ମାର୍ଚ୍ଚରେ ଜଳସ୍ତର 618.5 ଫୁଟ ରହିଛି। ଗତ ବର୍ଷଠାରୁ ଏ ବର୍ଷ 6 ଫୁଟ ପାଣି ହ୍ରାସ ହେବା ଜୁନ୍ ବେଳକୁ ସ୍ଥିତି ଉତ୍କଟ ହେବାର ଆଶଙ୍କା କରାଯାଉଛି। 2 ବର୍ଷ ତଳେ ଖୋଦ ରାଜ୍ୟ ସରକାର ଦେଓଗାଁ, ଗୋଧନେଶ୍ୱର, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା, ମୁଣ୍ଡଳୀ ଭଳି 7ଟି ସ୍ଥାନରେ ବ୍ୟାରେଜ ପାଇଁ ଘୋଷଣା କରିଥିଲେ। ଉଦ୍ଦେଶ୍ୟ ଥିଲା ବର୍ଷାବେଳେ ସମୁଦ୍ରକୁ ବହିଯାଉଥିବା 52% ପାଣିକୁ ଅଟକାଇ ଏହାକୁ ଖରାଦିନେ ବ୍ୟବହାର କରାଯିବ। ହେଲେ ବ୍ୟାରେଜ ତ ଦୂରର କଥା, ଏଥିପାଇଁ ସ୍ଥାନ ନିରୂପଣ ବି ହୋଇନି। ଯେତିକି ସବୁ ପୁରୁଣା ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଥିଲା ତାର ବହୁତ ଜୋରସେ କାମ ସେଥିରେ ଚାଲିଛି, ଏବଂ ସେଇଭଳିଆ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଯଦି କିଛି ପୁରୁଣା ପ୍ରୋଜେକ୍ଟ କୌଣସି କାରଣବଶତଃ ଡେରି ହୋଇଛି, ତାର ସମସ୍ୟା ଅନୁଧ୍ୟାନ କରି ତାର ନିରାକରଣ କରିବା ପରେ କାମ ନିହାତି। 2016 ପ୍ରଥମ କରି ମହାନଦୀ ବିବାଦ ସାମ୍ନାକୁ ଆସିଥିଲା। ମହାନଦୀର ପ୍ରବେଶ ସ୍ଥଳ ସୁଖା ସୋଢ଼ାରେ ଶୁଖିଲା ନଦୀପଠା ବିବାଦକୁ ଆହୁରି ତେଜିଥିଲା। ସେହି ବର୍ଷ ଶାସକ ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଛତିଶଗଡ଼ ଯାଇ ତଥ୍ୟ ଅନୁସନ୍ଧାନ କରିବା ପରେ ସିଡବ୍ଲ୍ୟୁସି ହସ୍ତକ୍ଷେପ କରିବାକୁ ଚାହିଁଥିଲା। ଶେଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। 2018 ମାର୍ଚ୍ଚ 12 ମହାନଦୀ ଟ୍ରିବ୍ୟୁନାଲ ଗଠନ କରିଥିଲେ, ହେଲେ ଟ୍ରିବ୍ୟୁନାଲ ଗଠନର 3 ବର୍ଷ ପରେ ବି ସମସ୍ୟାର ସମାଧାନ ହେଲା ନାହିଁ। ରାଜ୍ୟ ସରକାର ମହାନଦୀ ଜଳକୁ ନେଇକରି ତାର ସମାଧାନ କରିବାକୁ ଚାହୁଁନାହାନ୍ତି। ରାଜ୍ୟ ସରକାରଙ୍କ ପାଖରେ ଆଗାମୀ ଦିନରେ ନିର୍ବାଚନ ଥିଲା ସେ ସମୟରେ, ତେଣୁ ନିର୍ବାଚନକୁ ଆଖିଆଗରେ ରଖିକରି ମହାନଦୀକୁ ଗୋଟିଏ ନିର୍ବାଚନୀ ମୁଦ୍ଦା କରିକିରି ରାଜ୍ୟ ସରକାର କାମ କରୁଥିଲେ। ତେଣୁ ଯେମିତି ନିର୍ବାଚନ ସରିଗଲା, ତେଣୁ ମହାନଦୀକୁ ରାଜ୍ୟ ସରକାର ପୁରାପୁରି ଭାବରେ ଭୁଲିଗଲେ। କିନ୍ତୁ ଏ କଥା ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରିବି ଯେ ଛତିଶଗଡ଼ ସରକାର ଏକଚାଟିଆ ଭାବରେ ଯେଉଁ ମହାନଦୀ ପାଣି ବନ୍ଦ କରିଦେଉଛି, ତାଦ୍ୱାରା ଓଡ଼ିଶାର ଅଭୂତପୂର୍ବ କ୍ଷତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଯେଉଁ ସରକାର ଥାଉ, ଯଦି ଆମେ ଉଚିତ ପଦକ୍ଷେପ ନେଇପାରିବୁ ନାହିଁ, ତାହେଲେ ମହାନଦୀ ଶୁଖିଲା ହୋଇଯିବ, ଓଡ଼ିଶା ଭାସିଯିବ। ଗତ 19 ପରେ ଦେଖିବେ ବହୁତ ରାଜ୍ୟରେ ଆନ୍ଦୋଳନ କରାହୋଇଥିଲା, ଏବଂ ଯାହା ଟ୍ରିବ୍ୟୁନାଲରେ ମଧ୍ୟ ପାର୍ଟିସିପେଟ୍ କରାହୋଇଛି। ମୋର ଦୃଢ଼ ଆଶା ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଫଳ ହେବ। ପ୍ରଶ୍ନ ଉଠୁଛି, ଶୁଖୁଥିବା ମହାନଦୀର ବିକଳ୍ପ କ'ଣ? ପ୍ରସ୍ତାବିତ ବ୍ୟାରେଜ ନେଇ ରାଜ୍ୟ ଜଳସମ୍ପଦ ବିଭାଗ କାହିଁକି ଶୋଇଛି? ବ୍ୟାରେଜ ନ କରି ବଡ଼ ବିପଦକୁ ଆମନ୍ତ୍ରଣ କରୁନାହାନ୍ତି କି ରାଜ୍ୟ ସରକାର? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।